Hi friends, welcome to my mini vlog. ମୁଁ କଦଳୀ ନେବି ବୋଲି ବାପା କଦଳୀ କାଟୁଛନ୍ତି। ଦେଖନ୍ତୁ, ମୁଁ ନେଇକି ଯିବି। କଦଳୀଟା ଆକ୍ଚୁଆଲି ପାଚି ଯାଇଛି। ଉପରୁ ଦୁଇଟା ଥାକ କଦଳୀ କଟା ହେଇଯାଇଛି ଆଉ ବାକି ବାପା କାଟୁଛନ୍ତି, ମାମା ରଖୁଛନ୍ତି। ତାକୁ ମୁଁ ନେଇକି ଯିବି। ଏଇଟା ରଖିଲେ କିଛି ଦିନ ପାଚିଯିବ, କାହିଁକିନା ପୁରା ପାଚିବା ଅବସ୍ଥାକୁ ଆସିଯାଇଛି। ନମସ୍କାର। ଆମେ ୟାକୁ ୱିଦାଉଟ୍ କାର୍ପେଟରେ ପଚାଉ, କାର୍ପେଟ ବି କୋଉଦିନ ଆମେ ଦଉନା। ମୁଁ ଏଟା ତମେ ନେବି ତ ଦେଖା ବୋଲି ଦଉନ, ମା ମୁଇଁ ତ ସବୁ ଟିଙ୍ଗ ଆଣିକି କରୁଛି। ରଖୁଛନ୍ତି। ଦେଖନ୍ତୁ, ହଁ। କେତେ ବଡ଼ ବଡ଼ କଦଳୀ ଖାନ୍ଦି ଆମର। ଆଉ ଗୋଟେ କାଟୁନ। ଟାଇମ୍ ହେଇଛି 7:51, ସକାଳର ଦୃଶ୍ୟ। ଫାଇନାଲି ବାପା କଦଳୀ କଟା ସରିଗଲା। ମୁଁ ଯେତିକି ନେବା କଥା ସେତିକି କାଟିଦେଲେ ଆଉ ବାକି ଯାହା ରେଷ୍ଟ ଅଛି ମୋ ବଡ଼ ଭଉଣୀ ପାଇଁ ରଖିଦେଇଛନ୍ତି। ଏପଟେ ବି ଦେଖନ୍ତୁ, ଆମର କଦଳୀ ହେଇଛି, ବହୁତ ବଢ଼ିଆ କଦଳୀ ଇଏ। କିନ୍ତୁ ଛୋଟ ହୁଏ, କିନ୍ତୁ ବହୁତ କଦଳୀ ହେଇଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ସାରା କଦଳୀ ହେଇଛି। ଆଉ ଇଏ ହେଉଛି ଆମର ଡାଳିମ୍ବ ଗଛ। ଏଠି ଗଲା ବର୍ଷ ପ୍ରବଳ ଡାଳିମ୍ବ ଫୁଲ ଆସିଥିଲା, କିନ୍ତୁ ଏ ବର୍ଷ ଗୋଟେ ବି ଫୁଲ ଆସିନି କି ଡାଳିମ୍ବ ବି ଆସିନି। ବୋଧେ କାହାର ନଜର ଲାଗିଗଲା। ଆଉ ଇଏ ହେଉଛି ଆମର କୁନ୍ଦୁରୁ ହାଡ଼ି। ଆପଣଙ୍କ ପଟେ ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଆମ ପଟେ କିଛି ନିର୍ବନ୍ଧିଆ ଫଳ ବି କୁହନ୍ତି। ମୋର ଭିଡ଼ିଓ କରିବାର ମେନ୍ ମୋଟିଭ୍ ଥିଲା ମୁଁ କଦଳୀ ଗଛ ଦେଖିବି ବୋଲି। ଦେଖିଦେଲେ ଆମର କଦଳୀ ଗଛ, କେତେ ବଡ଼ ବଡ଼ କଦଳୀ ହେଇଛି। ଦୁଇ ପ୍ରକାର କଦଳୀ, ଗୋଟେ ବଡ଼ ବଡ଼ କଦଳୀ, କଦଳୀର ନାଁ ଜାଣିନି, ଆଉ ଗୋଟେ କଦଳୀ ଛୋଟ ଛୋଟ ହୁଏ କିନ୍ତୁ ବଡ଼ ଅଧିକା କଦଳୀ ହୁଏ। ତ ମୁଁ ତା ନାଁ କ'ଣ ଜାଣିନି, କ'ଣ କୁହାଯାଏ। ମୋର ମେନ୍ ମୋଟିଭ୍ ସେଇଆ ଥିଲା। ହେଉଛି କାଞ୍ଚନ ଗଛ ପରି ପତ୍ର, ମାନେ କାଞ୍ଚନ ଫୁଲ ପରି, କିନ୍ତୁ କାଞ୍ଚନ ଫୁଲ ଗଛ ନୁହଁ। ଏଇଟା ବଡା ଶାଗ ଗଛ ଆମ ପଟେ କୁହନ୍ତି। ଆପଣଙ୍କ ପଟେ କ'ଣ କୁହନ୍ତି ମୁଁ ଜାଣିନି। ୟାକୁ ଆମେ ସୋରିଷ ବଟା ଦେଇକି ରୋଷେଇ କରୁ। ଆପଣଙ୍କ ପଟେ ଯଦି ଖାଆନ୍ତି ଆଉ କ'ଣ କୁହନ୍ତି, କମେଣ୍ଟ କରିକି ଜଣେଇବେ। ଏହାର ଫୁଲ ବି ବହୁତ ସୁନ୍ଦର, କାହିଁକିନା ଗଛଟା ବୁଢ଼ା ହେଇଛି। ଖରାଦିନେ ୟାର କଅଁଳିଆ ପତ୍ର ବାହାରେ। ଆଉ ଯେହେତୁ ମୁଁ ଗଛ ଘର ପଛପଟେ ଅଛି ଗଛଟା, ତ ଛାଇ ଦେଖାଯାଉଛି। ସକାଳରେ ମୁଁ ଗୋଟେ ଭିଡ଼ିଓ କରୁଛି, କାହିଁକିନା ଇଭିନିଂରେ ମୋତେ ଟାଇମ୍ ହେବ ନାହିଁ। ସେ ପିଜୁଳି ଗଛ ଆମର, ଏତେ ବଡ଼ ବଡ଼ ପିଜୁଳି ହୁଏ, ଏତେ ବଡ଼ ବଡ଼, ଗୋଟେ ପିଜୁଳିଟା ଅଧା କିଛି। ଭିଡ଼ିଓଟା ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye.